ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସମୟ ନଷ୍ଟ ନକରି ଫଟାଫଟ ଜାଣିନେବା। ଯଦି ଆପଣଙ୍କ ପାଖରେ ଅଛି ଲେବର କାର୍ଡ଼, ଆପଣଙ୍କୁ ମିଳିବ ଏହି ପାଞ୍ଚଟି ସୁବିଧା। ଆଜ୍ଞା, ଆପଣ ଶୁଣିଛନ୍ତି ଠିକ କଥାଟି। ଯଦି ଆପଣଙ୍କ ପାଖରେ ଅଛି ଲେବର କାର୍ଡ଼, ଆପଣଙ୍କୁ ମିଳିବ ଏହି ପାଞ୍ଚଟି ସୁବିଧା। ଚଳିତ ବର୍ଷ ବଜେଟ ଅଧିବେଶନରେ ନୂଆ ନିୟମ ଲାଗୁ ହେଇଛି, ଯାହାକି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହି ନିୟମ ଏହା ଅପଡେଟ୍ ହେଇଥିବା ଦରକାର। ଆଧାର କାର୍ଡ଼ରେ ନୂଆ ପଞ୍ଜୀକରଣ କ'ଣ କ'ଣ ଥିବା ଦରକାର? ପ୍ରଥମ ସୁବିଧା ହେଉଛି ଶିକ୍ଷା ସୁବିଧା। ଯଦି ଆପଣଙ୍କ ପାଖରେ ଅଛି ଲେବର କାର୍ଡ଼ ଏବଂ ଆପଣଙ୍କର ପିଲା ପଢ଼ୁଛନ୍ତି, ଯଦି କ୍ଲାସ୍ 6 ଆଉ 7 ଥିବ, ତେବେ ପ୍ରତିବର୍ଷ ମିଳିବ 2000 ଟଙ୍କାର ସ୍କଲାରସିପ୍। ଯଦି କ୍ଲାସ୍ ଅଷ୍ଟମରୁ ଆଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ତେବେ ମାସକୁ ମିଳିବ 4000 ଟଙ୍କାର ବୃତ୍ତି। ଯଦି କ୍ଲାସ୍ 11 ଆଣ୍ଡ 12, ତାଙ୍କୁ ମିଳିବ 5000 ଟଙ୍କାର ବୃତ୍ତି। ଯଦି ଆପଣଙ୍କ ପିଲା ଦଶମ ଶ୍ରେଣୀରେ 90% ମାର୍କ ରଖୁଛନ୍ତି, ମିଳିବ ବୃତ୍ତି 10,000 ଟଙ୍କା। ଯଦି କୌଣସି ଇଞ୍ଜିନିୟର ଡିଗ୍ରୀ, ଏମସିଏ, ଏମବିଏ କିମ୍ବା ଡିପ୍ଲୋମା କୋର୍ସ କରୁଛନ୍ତି, ଏହାର ରାଶି ମିଳିବ 40,000 ଟଙ୍କା ପ୍ରତିବର୍ଷ। ସ୍ୱାସ୍ଥ୍ୟ ସୁବିଧା ନୂଆ ଘୋଷଣା କରାଯାଇଛି। ଯଦି ଲେବର କାର୍ଡ଼ ଅଛି, କୌଣସି ସର୍ଜରୀ, ଅପରେସନ, ଆସ୍ଥେଟିକ୍ ସର୍ଜରୀ ଏହା ଫ୍ରିରେ ହେବ ଏବଂ ଦିବ୍ୟାଙ୍ଗକୁ ମିଳିବ ମାସକୁ 2000 ଟଙ୍କା। ଲେବର କାର୍ଡ଼ ଦେଖାଇଲେ ମେଡିସିନ ଫ୍ରି ମିଳିବ। ଆବାସ ସୁବିଧାର ନୂଆ ଘୋଷଣା କରାଯାଇଛି। ଯଦି ଲେବର କାର୍ଡ଼ ରିନ୍ୟୁ ହେଇସାରିଛି, 1,30,000 ଟଙ୍କାର ଗୃହ ନିର୍ମାଣ ରାଶି ମିଳିବ। ଏବଂ ଆଉ ଗୋଟେ ନୂଆ ସୁବିଧା ଘୋଷଣା ହୋଇଛି ଏହି ଚଳିତ ବର୍ଷରେ। ଯଦି ଲେବର କାର୍ଡ଼ଟି ରିନ୍ୟୁ ହୋଇସାରିଛି, 180 ଦିନର ଗ୍ୟାରେଣ୍ଟି ସ୍କିଲ୍ ୱାର୍କ ମିଳିବ, ତାହା ବି ପୁଣି ଦୈନିକ 550 ଟଙ୍କା ହିସାବରେ। ଏବଂ ଅନ୍ୟାନ୍ୟ ସୁବିଧା ରହିବ, ଶ୍ରମିକ ଉପକରଣ ପାଇଁ 4000 ଟଙ୍କା ରାଶି। ଏବଂ ଆହୁରି ଗୋଟେ ନୂଆ ପେନସନ ଯୋଜନା ମଧ୍ୟ ଯୋଡ଼ି ହେଇଯାଇଛି। ଏଜ୍ 60ରୁ 70 ବର୍ଷ ଯଦି ହେଇଯିବ, ମାସକୁ ମିଳିବ 500 ଟଙ୍କାର ରାଶି। ଏବଂ ଚଳିତ ବର୍ଷରୁ ନୂଆ ଲାଗୁ ହେଇଛି, ଯାହା 180 ଦିନର ସ୍କିଲ୍ଡ ୱାର୍କର, ନନ୍ ସ୍କିଲ୍ଡ worker, ଏହାର ରାଶି ଦିନକୁ 550 ଟଙ୍କା ଏବଂ ସ୍କିଲ୍ଡ ୱାର୍କର ଥିଲେ ମିଳିବ 650 ଟଙ୍କା ରାଶି। ଏବଂ ଆହୁରି ଗୋଟିଏ ନୂଆ ଘୋଷଣା, ଏହି 180 ଦିନର କାମ ମିଳିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଏହା ପାଇଁ ଗୋଟେ ଜବ୍ କାର୍ଡ଼ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯଦି ଗ୍ରାମ ପଞ୍ଚାୟତ, ତେଣୁ ଆପଣ ପଞ୍ଚାୟତ ଅଫିସକି ଯାଇ ତାହା ଆପ୍ଲାଏ କରିବେ। ଯଦି ମ୍ୟୁନିସିପାଲିଟି ଏବଂ ଏନ୍ଏସି, ତେଣୁ ମ୍ୟୁନିସିପାଲିଟି ଅଫିସରେ ଯାଇ ଦସ୍ତାବିଜ ଏବଂ ଡକୁମେଣ୍ଟ ଗୁଡ଼ିକୁ ନେଇ ସେଠି ଦେଲେ ଆପଣଙ୍କୁ ସେମାନେ ଗୋଟେ ଜବ୍ କାର୍ଡ଼ ତିଆରି କରିଦେବେ, ଯେଉଁ ଜବ୍ କାର୍ଡ଼ ଅନୁସାରେ ନିର୍ଦ୍ଧାରିତ ଦିନରେ ଆପଣଙ୍କୁ ଗୋଟେ ବର୍ଷରେ 180 ଦିନ ଗ୍ୟାରେଣ୍ଟି ୱାର୍କ ମିଳିବ। କେବଳ ଆପଣଙ୍କର ମାଣ୍ଡାଟୋରୀ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଏବଂ ଅନ୍ୟାନ୍ୟ କାର୍ଡ଼ ଚଳିବ ଏବଂ ଲେବର କାର୍ଡ଼ଟା ମୁଖ୍ୟ ମାଣ୍ଡାଟୋରୀ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟିଏ ଗୋଟିଏ ଭଲ ପାଇବା ଦେଇ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ନୂଆ ଏମିତି ଅପଡେଟ୍ ମିଳିବା ବହୁତ ଜଲ୍ଦି। Thank you.